गणेशाय नमः। नमस्कार बंधुगण, आज हेउछि बुधवार। किछि समय बाहर करी गणेशंक पुराण निश्चय शुणंतु। प्रथमे आसंतु श्री गणेशंकर स्तुति करिबा, तापरे आरंभ करिबा गणेश पुराण। जय जय गणनाथ गौरी नंदन, जय जय लंबोदर गजेन्द्र वदन, जय जय गणपति खर्वकुंत धारी, जय जय दीर्घबाहु सुधा लडुधारी, जय जय मूषिक वाहन विद्याधर, जय जय सुंदर मूर्ति गणेशर, जय रत्नगिरिवासी कपिल दिदांत, जय जय चतुर्भुज सदाशिव सुत, महाकाय लक्ष्य स्वर्ण वर्ण गजकर्ण, विकट विघ्ननाशन संकट मोचन, खड्गधर धूमकेतु सोहे श्रीचंदन, सकल देवतांकर अग्रेत वंदन, गौरव गंजन साधु जनप्रिय सदा, क्षणके वैरी कूल करिदे उपदा, गंडस्थल निरंतर मकरंद बहे, सुंदर यज्ञ पईता कंधे शोभा पाए, ज्ञान प्रदायक तुम्भे हे गणनायक, पाशांकुशे त्रिशूले विघ्न विनाशक, कंठरे मुकुताहार सदा विराजई, कपाळे चंदन बिंदु सुंदर दिशई, पितांकु द्वार निरोध कल जेते बेले, काटी पकाइले शिर शिव सेते बेले, सूर्य कोटि प्रकाशित भीम विनायक, हृद प्रिय ब्रह्मचारी अज्ञानी अंतक, शुद्ध सुवर्णर प्राय शरीर दिशई, कर्ण जुगले कुंडल तेजे विराजई, अजित जय वर्धन कारिदेव रूपी, यज्ञ रूपी विष्णु रूपी कंदर्प स्वरूपी, आदिदेव आदि कर्ण माया विवर्जित, नम नम गणपति त्रैलोक्य पूजित, सेनाध्यक्ष जाड्यहर कल्याणदायक, अंबिकेय अरविंद हे चंडी नायक, ब्राह्मण प्रिय भकत बंधु दयामय, ज्ञानर गरिष्ठ देव त्रिलोक वंदनीय, रक्त मंदार माल रे तनु विभूषित, निश्चल अग्निवदन निर्गुण आरत,
स्वरूप भिन्नांजन सम प्रभु दंडी गज रूप रकत चंदन रक्त वस्त्र परिधान नमस्ते नमस्ते प्रभु अंबिकानंदन प्रसारित मधुगंध आघ्राण लोलूप होई विराजन्ति गंड स्थलरे मधुप दंताघात विदारित बैरी रुधिरे रक्त सिंदूर पराए देह शोभा करे शंकुवर्ण प्रचंड हे शांत भवात्मज ऋषि वंदनीय तुम्भ चरण पंकज नम विघ्न विनायक अभय वरद कि स्तुति करिबि मुहि अज्ञान निर्बोध हे प्रभु पार्वती मोते आहे कृपा कर जन्मे जन्मे से बुथिबी पयर तुम्भर नाही मोर विद्या बुद्धि सहजे मूर्ख तब स्तुति करिबाकु नाही मोर सख्य दया कर आहे प्रभु गिरिजानंदन तोहर चरण तले गले मो शरण। एबे आसंत शुणिबा गणेश पुराण। आजिर विषय नल राजांक चरित द्वितीय भाग। कि देईसु जीवितर उपकार मोहि हे किरात बोले स्वामी विच्छेदिन होई किरात बोइले स्वामी जेबे कला तेजा मोहि बनपति मोर हुओ तु भारी जा बहु सुख मोह ठारू पाइबु तु बाली तोते करिथिबि मोर जीवन संखाली कोल करिबाकु व्याध पासकु आसिला दमयंती कोप नेत्रे सेहु नाश गला अनाथिनी नारी परी कांदे दमयंती काहि गल बने आहे निषेधर पति केवण लतारे लुचि अछ प्राणनाथ एबे दया करी मते दियंतु साक्षात मोहि तुम्भ दासी मोर अने नाही मती केवण दोषरे नाथ देलो एडे शास्ति बने बने खोजी कांदे बालिका पराए एक मुहूर्त को मणे कोटि जुग प्राय महाघोर बने जाई होइले प्रवेश नाना जाति पशु ताही देखिले विशेष सिंह व्याघ्र भल्लुक जे गंडा कृष्ण सार मृगी मृग जुथ पुणी महिष मार्जार सलकिन कूल गोधा मूषिक बानर नभ मार्ग स्पर्शे नाना जाति तरुवर शाल ताल पिया शाल अर्जुन चंदन शिमुली खर्जूर जामु कदम्ब कंचन आंबड़ा कोई थवेल अशस्त बदरी अशोक कंपक केन्दु गछ आदि करी
ବାଫି ହଦ୍ର ସରୋବର ତଡ଼ାଗାଦିମାନ ସେହିଠାରେ ରହିଅଛି ବହୁ ରମ୍ୟ ସ୍ଥାନ। ଯାହା ଯାହା ଦେଖେ ଭୈମୀ ଅନ୍ୟ ନାହିଁ ମନ, ସ୍ୱାମୀ ଅନ୍ୱେଷଣ ଭ୍ରମେ ଗହନ କାନନ। ଯାହାକୁ ଦେଖନ୍ତି ଭୈମୀ ପୁଛନ୍ତି ତାହାକୁ, ଦେଖି ଚଖି ତୁମ୍ଭେ ମାନେ ମୋହର ସ୍ୱାମୀକୁ। ସିଂହ ଗ୍ରୀବ ତାହାଙ୍କର ବିଶାଳ ଲୋଚନ, ଆଜାନୁଲମ୍ବିତ ଭୁଜ ଅର୍ଦ୍ଧାଙ୍ଗ ବସନ। ଆହେ ସିଂହ ମହାତେଜା ବନର ଈଶ୍ୱର, ବନର ବୃତ୍ତାନ୍ତ ଯେତେ ତତେ ତ ଗୋଚର। ସତ କହ ନାଥ ମୋର ଗଲେ କେଉଁ ଦିଗେ, ଅନାଥିନୀ ମୁହିଁ ତୋତେ ଏହି ଭିକ୍ଷା ମାଗେ। ତହିଁ କିଛି ଦୂର ଯାଉଁ ସରିତେ ଦେଖିଲେ, ତାହାକୁ ପ୍ରଣାମ କରି କାନ୍ଦିଣ କହିଲେ। ଦେଖିଲ କି ମୋର ପତି ନଳନର ବର, ତାଙ୍କ କଥା କହି ମୋର ହୃଦ ଶାନ୍ତି କର। କ୍ଷୁଧା ପିପାସା ଶ୍ରମରେ ଆକୁଳିତ ହୋଇ, ତୋର ତୀରେ ଜଳ ପାନେ ଆସିଥିବେ ସେହି। ସେହି ନିରେ ହଂସ ଶ୍ରେଣୀ ଦେଖି ଦମୟନ୍ତୀ, ଭାଳନ୍ତି ଏହାଙ୍କ ଯୋଗେ ଲଭିଥିଲା ପତି। ସେମାନଙ୍କୁ ଚାହିଁ ସତୀ ବୋଲନ୍ତି ମନ୍ତ, ତୁମ୍ଭେ ଦେଖିଥିଲ କି ହେ ନଳନର ନାଥ। ହଂସ ବୋଇଲେ ପୁରୁଷ ଏକ ଆସିଥିଲା, ଏହିଠାରୁ ଜଳ ପିଇ ବନ ମାର୍ଗେ ଗଲା। ଏପରି ସନ୍ଦେଶ ପାଇ ତହୁଁ ଦମୟନ୍ତୀ, ବିକଳ ହୋଇ ଖୋଜିଲେ ବନ ଯୌକତି। ନ ଦେଖି ନଳଙ୍କୁ କାହିଁ ଉଚ୍ଚରେ କାନ୍ଦିଲେ, ଜୀବନ ହାରିବା ପାଇଁ ମନେ ବିଚାରିଲେ। ବୋଇଲେ ବନ ଜୀବଙ୍କୁ ବନେ ଅଛ ରହି, ମୁହିଁ ଅନାଥିନୀ ମୋତେ ତୁମ୍ଭେ ଯାଅ ଖାଇ। ବ୍ୟାଘ୍ର ପାଶ ଯା ବୋଇଲେ ଭକ୍ଷ ମୋତେ ମାରି, ସତୀ ତେଜ ଦେଖି ସେହି ଗଲା ଅପସରି। ଏହି ରୂପେ କହି କହି ଯାଉ କେତେ ଦୂର, ପଥ ମଧ୍ୟ ଦେଖେ ଏକ ଉଚ୍ଚ ଗିରିବର। ତାହାକୁ ପୁଛିଲେ ଭୈମୀ କରିଣ ରୋଦନ, ଅତି ଉଚ୍ଚତର ଶୃଙ୍ଗ ସ୍ପରଶେ ଗଗନ। ବହୁ ଦୂରେ ତୋର ଦୃଷ୍ଟି ପଡ଼େ ଗିରିବର, କହ କେଉଁଠାରେ ଛନ୍ତି ମୋ ପ୍ରାଣ ଈଶ୍ୱର। ପଦ୍ମକେଶର ପରାଏ କର୍ଣ୍ଣ ତାହାଙ୍କର, ଶ୍ରୀମୁଖ ନନ୍ଦା କରଇ ପୂର୍ଣ୍ଣ ଶଶଧର। ବୀରସେନ ସୁତ ସେହି ନିଷଧ ଈଶ୍ୱର, ଦେଖିଛ କି ସେ ମୋ କାନ୍ତ କହ ଗିରିବର। ଏପରି ଗିରି ପୃଷ୍ଠରେ ଭ୍ରମେ କେତେ ଦିନ, କ୍ଷୁଧା ତୃଷାରେ କାତର ବଦନ ମଳିନ। ଅନୁବ୍ରତେ ଦୁଇ ନେତ୍ରୁ ବହେ ଲୁହ ଧାର, କହି ନ ପାରନ୍ତି କଥା ଧୂଳିରେ ଧୂସର। ସେହିଠାରୁ ଚଳିଗଲେ ଉତ୍ତର ମୁଖରେ, ପ୍ରବେଶିଲେ ପୌଲସ୍ତ୍ୟଙ୍କ ନାତିର ମଠରେ। ଅନାହାରି ବାତାହାରି ଦୀର୍ଘ ନିଶ ଦାଢ଼ି, କାକ ଗୋଡ଼ ସର୍ପ ତୁଲ୍ୟ ନଖ ମୋଡ଼ି ମୋଡ଼ି। ଦେଖି ଦମୟନ୍ତୀ ତାଙ୍କୁ ଭୂମିଷ୍ଠ ହୋଇଣ, ପ୍ରଣାମ କରି ରହିଲେ କରକୁ ଯୋଡ଼ିଣ। ଭୈମିକି ଦେଖି ପୁଛିଲେ ମୋ
मधुर वचन किंपा तुम्भे काहे पाई भ्रमुछ कानन तुम्भ रूप समान रे नाही ए धरती ईश्वरं को तेजी किबा भ्रमुछि पार्वती त्रैलोक्य मोहिनी अटे तुम्भ रूप राशि बालिका प्राय कांदुछ किंपा बने पशी किय बा राक्षसी किबा बनर देवता आंभ आगे सत्य कह आग रूपवती बोइले कदमयंती नल मोर स्वामी मते हुड़ी करी सेही हेले बनगामी अन्नहीन वस्त्रहीन क्षीण मोर काय स्वामी बिहुने मोर चित्त नुहे थय हे महर्षि मुहि अटे पति विरहिणे जेउठारे पाइबे मु मोर गुणमणि अन्वेषण करे सदा तांक रूप ध्यान हजिबाध न पाइले रहिब जीवन आज्ञा कर मुनि राज केउ ग्राम जीवी सते कि मुहि तांकर दर्शन पाइबी एहा शुणी मुनि तांकु करिले आश्वास न कर रोदन तुम्भ दुख हेला शेष अल्प दिने तुम्भ वाक्य पतिंकी पाइब पुत्र कन्या सह सुखे दिवस हारिब जाओ एबे दमयंती खोज बने पशी एहा कही अन्य बने गले महारुषि दमयंती पति नाम धरि न कांदिले पति उद्देश्य से ठारू गमन करिले जाऊँ जाऊँ प्रवेशिले कावेरी तीरे अपसरा गण निम छंती से जलरे क्रीड़ा कौतुके गान करती सेठारे तांको गान शुणी राणी चले खरतरे मन विकଳରେ पुणी आशा फल धरी धाई गले नदी कूले देखे केते नारी पुष्प मधुप नैवेद्य धूप अर्घ्य स्थाली करे धरी मंगल गायन करी बाली हुलहुली आरत्रिक प्रदक्षिण संगे आनंदे नाचंती अपसरा एकी रंगे एसन प्रसंग देखी दमयंती राणी पचारती सेमानंकु जोड़िबेनी पाणी आगो भग्नी माने मोर शुण निवेदन केउ दियंकर पूजा करती आपण से देवंक कि चरित किंपा से पूजित कही मो संदेह आगो नाश गोतुरित एहा शुणित हूँ एक परमा सुंदरी शुण गोबर बनिनी बोले धीर करी गणनाथ आदि देव पूजा आम्भे करू सर्वबाधा विघ्न हरि इष्ट फल धरू जे पूजई गणनाथ पाद पद्म नीति ए संसारे दुख शोक न थाए ता भीति महा महा संकटरू लभे से उद्धार विपद पटल शत्रु करई संहार धन पुत्र ऐश्वर्य लभई निरते अंते वैकुंठ बाद घेनई जुकते आद्य भाद्र पक्ष शुक्ल चतुर्थी दिन रे
ଗଣନାଥ ବ୍ରତ ବିଧି ପାଳିଛୁ ସୁଖରେ। ସ୍ତ୍ରୀ ଆଉ ପୁରୁଷ ବା ଯେ କେହି ବ୍ରତ ଆଚରିବ ତା ପକ୍ଷରେ ମଙ୍ଗଳ ନିଶ୍ଚିତ। ବାଞ୍ଛିତ ଫଳ ସେ ଦିବ୍ୟ ଲଭ ସତରେ କହିଲ ଘେନ ଆଗ ସୁସ୍ଥିର ମନରେ। ଏହା ଶୁଣି ଦମୟନ୍ତୀ କହେ ଦୁଃଖ ମନେ ଶୁଣ ଗୋ ଭଉଣୀ ମୋର ଦୁଃଖଟିଏ ଶନେ। ମୁନଳ ରାଜାଙ୍କ ପତ୍ନୀ ଦମୟନ୍ତୀ ନାମ ଭୀମନର ପତି ମୋର ପିତା ଗୁଣା ରାମ। ନିଷେଧ ନୃପତି ବୀର ନଳ ମହାମତୀ ତାଙ୍କ ହସ୍ତେ ପ୍ରଦାନିଲେ କରି ବହୁ ସ୍ତୁତି। ଇନ୍ଦ୍ର ଚନ୍ଦ୍ର ଯମ ଆଉ କୁବେର ସହିତେ ମୋ ପାଣି ଗ୍ରହଣ ଇଚ୍ଛା କରି ବହୁ ମତେ। ଭିଆଇଲେ ନାନା କୂଟ ସ୍ୱୟଂବର ସ୍ଥଳେ ନିଜେ ମୁଁ ବରିଲି ନଳେ ଗଲେ ସେ ଅମ୍ବରେ। ପତି ସଙ୍ଗେ କିଛି ଦିନ ସୁଖେ ବିହରିଲି ପୁତ୍ର କନ୍ୟା ଯଥା କାଳେ ସୁଖେ ପ୍ରସବିଲି। ନିୟତି ବିଧାନ କେହି ନ କରଇଆନ ପତି ମୋର ପୋଷା ଖେଳେ ହାରି ରାଜ୍ୟ ଧନ। ସଙ୍ଗେ ଘେନି ଅରଣ୍ୟ ମଧ୍ୟ ଆସିଥିଲେ ନିଦ୍ରା ବେଳେ ମୋତେ ଛାଡ଼ି କାହିଁ ଚାଲିଗଲେ। ନ ପାଇ ତାହାଙ୍କୁ ଏବେ ମରୁଅଛି ଝୁରି ଦେଖିଥିଲେ କହିଦିଅ ଆଗେ ସୁର ନାରୀ। ଏହା ଶୁଣି ଅପସରା ବୃନ୍ଦ ଜଣାଇଲେ ଦେଖିନାହୁଁ ତୁମ୍ଭ ପତି ଶୁଣ ଗୋ ସଧୀରେ। ଅଧୀରା ନୁହ ଗୋ ରାଣୀ ମନେ ଧୈର୍ଯ୍ୟ ଧର ତୋହର ଦୁଃଖ ହରିବେ ପ୍ରଭୁ ଗଣେଶ୍ୱର। କର ଏଥି ପ୍ରତିକାର ଆଗ ଦମୟନ୍ତୀ ପୂଜ ଗଣପତି ଦେବ ମନ କରି ଶାନ୍ତି। ଅଚିରେ ଲାଭ କରିବ ତୁମ୍ଭର ଧନଙ୍କୁ ଆମ୍ଭର ବଚନ ସତ୍ୟ ଘେନ ଗୋ ମନକୁ। ଶାନ୍ତ ହୁଅ ଆମ୍ଭ ସଙ୍ଗେ ବସ ଗୋ ଏଠାରେ ପୂଜ ଗଣପତି ଦେବ ଉଲ୍ଲାସ ମନରେ। ଶୁଣି ଦମୟନ୍ତୀ ରାଣୀ ହୋଇଲେ ଆଶ୍ୱସ୍ତ ଗଣପତି ପୂଜା ଦ୍ରବ୍ୟ ଧରି ନିଜ ହସ୍ତ। ଅପସରା ଗଣ ସଙ୍ଗେ ମିଳେ ସେ ସ୍ଥାନରେ ପୂଜା କରି ପ୍ରଭୁ ପଦେ ନ ମିଳେ ସଧୀରେ। ବାଞ୍ଛିଲେ ହୃଦୟରେ ପ୍ରଭୁ ଦିଅ ମୋର ପତି ତୁମ୍ଭେ ପ୍ରଭୁ ଦୟା କର ଏ ଅବଳା ପ୍ରତି। ଅପସରା ଏ ପୂଜା ସାରି ଗଲେ ସ୍ୱର୍ଗପୁର ଦମୟନ୍ତୀ ପୂଜା ସାରି ହୋଇଲେ ବାହାର। ନଦ ନଦୀ କଣ୍ଟକ ଯେ ଗିରି ଘୋର ବନେ ଦିବାରାତ୍ର ଚଳନ୍ତି ସେ ବୀର ସବଦନେ। ଯାଉଁ ଯାଉଁ ଦେଖିଲେ ଏକ ନଦୀ ତୀରେ ବହୁ ଦ୍ରବ୍ୟମାନ ବଳଦ ସକଟେ ନଦୀରେ। କାବେରୀ ନଦୀ କି ସର୍ବେ ହୋଇଗଲେ ପାରି ଦେଖିଲେ ବଟ ମୂଳରେ ବସିଛି ସୁନ୍ଦରୀ। ଆଶ୍ୱାସ ପାଇ ତା ସଙ୍ଗେ ଗଲେ ଦମୟନ୍ତୀ ପଥେ ପଥେ ପତିଙ୍କି ସେ ଅନ୍ୱେଷଣ ଯାଆନ୍ତି। କେତେ ଦୂରେ ଦେଖିଲେ ସେ ଏକ ସରୋବର ତହିଁରେ ଶୋଭା ପାଉଛି କମଳ କଲ୍ହାର।
ସେହିଠାରେ ପ୍ରବେଶନ୍ତେ ସୂର୍ଯ୍ୟ ହେଲେ ଅସ୍ତ। ତହୁ ନ ଯାଇ କହିଲେ ବଣିକ ସମସ୍ତ। ରନ୍ଧନ ଭୋଜନ କରି ସେଠାରେ ଶୋଇଲେ, ଦମୟନ୍ତୀ ମଧ୍ୟ ସେହି ଠାବରେ ରହିଲେ। ନିଶାକାଳେ ହସ୍ତିଗଣ ତହୁଁ ଜଳ ପିଇ, ଆସନ୍ତେ ଦେଖିଲେ ବହୁ ଜନ ଛନ୍ତି ଶୋଇ। ସେ ସାଧବ ବୈଦର୍ଭିକି କରୁଥିଲା ଆସ, ତାହା ଦଳ ମଧ୍ୟେ ହସ୍ତି ହୋଇଲେ ପ୍ରବେଶ। ସେମାନଙ୍କ ମଧ୍ୟେ ପଶି ତାହାକୁ ଦଳିଲେ, ଦନ୍ତେ ଚିରିଣ କାହାକୁ ଶୁଣ୍ଢେ ଫିଙ୍ଗିଦେଲେ। ଏ ରୂପେ କରନ୍ତେ ତହିଁ ମାତଙ୍ଗ ସକଳ, ସେ ବଣିକ ଗଣ ଉଠି କଲେ ମହିଗୋଳ। ପ୍ରାଣ ଭୟ କିଏ କେଣେ ଗଲେ ପଳାଇଣ, ଦମୟନ୍ତୀ ଏକ ବୃକ୍ଷେ କଲେ ଆରୋହଣ। ଦମୟନ୍ତୀ ସାପ କେବେ ଅନ୍ୟଥା ନହିଲା, ସେ ମାଧବର ସକଳ ଦ୍ରବ୍ୟ ନାଶ ଗଲା। ବୃକ୍ଷ ପରେ ରହି ସତୀ କରନ୍ତି ରୋଦନ, ହାୟ ବିଧି ମୋର ଭାଲେ ଥିବୁଜେଲେ କ୍ଷୀଣ। ଜନମ କାଳରୁ ମୁହିଁ ଜାଣୁଅଛି ମନେ, କୌଣସି ପାପ କର୍ମ କରି ନାହିଁ ଦିନେ। ତେବେ କିମ୍ପା ବିଧି ମୋର କଲୁ ଏହି ଗତି, ଅଧିକ ସନ୍ତାପ ମୋର ଉପଜାଉ ନୀତି। ମୋର ସ୍ୱୟଂବରେ ଦେବ ଗଣ ଆସିଥିଲେ, ଫେରି ଯିବା ଯୋଗ କିବା ମନେ କ୍ରୋଧ କଲେ। ସେହି ହେତୁ ଦେଖୁ ନାହିଁ ଅନ୍ୟ ଶ୍ରେୟ ମୋର, ଏତେ କଷ୍ଟେ ପାପ ଆତ୍ମା ନ ଛାଡ଼େ ଶରୀର। ଏଥୁ ଅନ୍ତେ ରାତ୍ର ଶେଷେ ଯେହୁ ଯହିଁ ଥିଲେ, ଚାରିଆଡ଼ୁ ଆସି ପୁଣି ଏକାଠି ହୋଇଲେ। ଭୟ ମନେ ସେହିଠାରୁ ଯାନ୍ତି ଶୀଘ୍ର ଗତି, କେତେ ଦିନ ଖେଦି ରାଜ୍ୟେ ପ୍ରବେଶିଲେ ସତୀ। ଶ୍ରୀମୁଖ ବିବର୍ଣ୍ଣ କେଶ ଅଙ୍ଗେ ଅର୍ଦ୍ଧବାସ, ଧୂଳିରେ ଧୂସର ଅଙ୍ଗ ନଖରା ସୁକେଶ। ଏ ରୂପେ ନଗର ଦାଣ୍ଡେ ହୁଅନ୍ତେ ପ୍ରବେଶ, ଧାଇଁଲେ ଲୋକେ ଗହଳେ ଦେଖି ତାର ବେଶ। ଯୁବା ବୃଦ୍ଧ ନଗରର ବହୁ ନର ନାରୀ, ଦମୟନ୍ତୀ ଚଉପାଶେ ଯାଇଛନ୍ତି ଘେରି। କେହି କାଦୁଅ ଫିଙ୍ଗଇ କେହୁ ଫିଙ୍ଗେ ଧୂଳି, ଏହା କରନ୍ତି ଭୈମୀଙ୍କ ଲୋକେ ହୋଇ ମେଳି। ସୁବାହୁ ରାଜାର ମାତା କୋଠ ପରେ ଥିଲେ, ମୁଦୁସୁଲି ଡାକିଣ ହେମନ୍ତ କହିଲେ। ଏହି ଦେଖ ନାରୀଟିଏ ଦାଣ୍ଡରେ ଯେ ଦିଶେ, ଲୋକମାନେ ଘେରିଛନ୍ତି ତାର ଚଉପାଶେ। ଶୀଘ୍ର ଯାଇଣ ତାହାକୁ ତୁହି ଡାକି ଆଣ, ଆଜ୍ଞା ମାତ୍ରେ ଦାସୀ ଯାଇ ଆଣିଲା ବହନ। ଦମୟନ୍ତୀ କି ପୁଛିଲେ ସେହି ରାଜମାତା, ଦିଅ ପରିଚୟ ତୋର କାହାର ଦୁହିତା। ନିଜ ରୂପ ଲୁଚାଇଛୁ ତୁହି କି କାରଣ, ମେଘ ଘୋଡ଼ାଇଛି କିବା ରବିର କିରଣ। ଦମୟନ୍ତୀ କହେ ଶୁଣ ଆଗ ରାଜମାତ, ମୁହିଁ ଅଟଇ ସୌରିନ୍ଧ୍ରୀ ମାନୁଷୀ ସାକ୍ଷାତ। ଜୁଆ ଖେଳେ ହରି ସ୍ୱାମୀ ପେଶିଲେ କାନନେ, ବହୁ ଗୁଣ ତାଙ୍କ କହି ନୁହଁଇ ବଚନେ। ତାଙ୍କ ସଙ୍ଗେ ଥିଲି ମୁହିଁ ଛାଡ଼ି ଗଲେ ମତେ,
ତାଙ୍କୁ ଖୋଜି ଖୋଜି ଆସି ମିଳିଲ ଏଥେ। ଏହା କହି ଦମୟନ୍ତୀ କରିଲେ ରୋଦନ। ଆଶ୍ୱାସିଣୀ ରାଜମାତା କହନ୍ତି ବଚନ। ନ କାନ୍ଦ ନ କାନ୍ଦ ଝିଅ ଚିତ୍ତ କର ସ୍ଥିର। ବିଦୀର୍ଣ୍ଣ ହୁଏ ହୃଦୟ ଦୁଃଖ ଦେଖି ତୋର। ପାଇବ ସ୍ୱାମୀର ଦେଖା ରହ ମୋର ବାସେ। ଲୋକ ପଠାଇବି ତୋର ପତିର ଉଦ୍ଦେଶ୍ୟ। ଭୈମୀ କହେ ତେ ଯଦି କରୁଣା ମୋ ଠାରେ। ନିଶ୍ଚୟ ରହିବି ମାତ ତୁମ୍ଭର ମନ୍ଦିରେ। ପୁରୁଷ ସହିତେ ଯେହ୍ନେ ଦେଖା ନ ହୋଇବ। କିବା ପୁରୁଷ ପାଶକୁ ମୋତେ ନ ପେଶିବ। ନ ଛୁଇଁବି ଉଚ୍ଚିଷ୍ଟ ମୁଁ ନ ଘଷିବ ଗୋଡ଼। ପୂର୍ବର ଏ ବ୍ରତ ମାତ କରିଅଛି ଦୃଢ଼। ବୃଦ୍ଧ ଦ୍ୱିଜ ପଠାଇବେ ସ୍ୱାମୀ ଅନ୍ୱେଷଣେ। ଏତେକ କଲେ ରହିବି ତୁମ୍ଭର ସଦନେ। ରାଜମାତା କହେ ଯାହା କହିଲ ଦୁହିତା। ସେହି ରୂପେ ରହ ମନେ ନ କର ତୁ ଚିନ୍ତା। ଏହା କହି ନିଜ ଝିଅ ସୁନନ୍ଦା ଡାକିଲେ। ଦାସୀ ପରିବାରିଙ୍କି ସେ ପୁଣି ଡକାଇଲେ। ଦମୟନ୍ତୀ କି ଆପଣା କରାଇଲେ ସ୍ନାନ। ପିନ୍ଧାଇଲେ ବାଛି ଏକ ପାଟର ବସନ। ଉତ୍ତମ ମନ୍ଦିରେ ରଖି ବସି ଖୁଆଇଲେ। ଖାଇସାରି ଦମୟନ୍ତୀ ଦୁଃଖିତେ କାନ୍ଦିଲେ। ରାଣୀ ବୋଧିଲେ ନ କାନ୍ଦ ଆଗ ସୁବଦନେ। ତୋହର ସଙ୍ଗେ ମିତଣୀ ହେଲା ମୋ ନନ୍ଦିନୀ। ଏହା କହି ସେ ଦୁହିଁଙ୍କୁ ମିତଣୀ କରିଲେ। ଦମୟନ୍ତୀର ଦୁଃଖକୁ କିଛି ଦୂର କଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଯୁଧିଷ୍ଠିର। ନଳ ରାଜା କଥା ଶୁଣି ମନ ଦୁଃଖ ହର। ଅର୍ଦ୍ଧ ଶାଢ଼ୀ କାଟି ନଳ କରି ପରିଧାନ। ଅତି ବେଗେ ପ୍ରିୟା ପାଶୁ କଲେ ପଳାୟନ। ଦିବାରାତ୍ର ବୁଲି ବୁଲି ଗହନ ବନରେ। ଆଉ ଚଳି ନ ପାରନ୍ତି ଅବଶ ଶରୀରେ। ଏକ ସ୍ଥାନେ ବସି ପତ୍ନୀ ଦୁଃଖେ ହୋଇ ଦୁଃଖୀ। ଭାଳେ କିମ୍ପା ମୁଁ ଚାଣ୍ଡାଳ ଇଲି ଉପେକ୍ଷୀ। ଆହା ପ୍ରାଣ ପ୍ରିୟା ତୋତେ ଅଇଲି ମୁଁ ଛାଡ଼ି। ଥାଉ ମୁଁ ଦୁଃଖ ଭୋଗିଲୁ କି ବିପଦେ ପଡ଼ି। ପ୍ରିୟା ଗୁଣ ଗୁଣି ଗୁଣି କରନ୍ତି କ୍ରନ୍ଦନ। ପଶ୍ଚିମ ଦିଗ ଆଡ଼ରେ ବରିଲେ ଗମନ। ବୃଷଭ ମାସ ଶୁକ୍ଳ ଚଉଠି ଦିବସ। କାନ୍ଦି କାନ୍ଦି ଯାଉଛନ୍ତି ନଈଶ ଧଇଶ। ଯେଉଁ ଦିଗେ ମୁଖ କରି ଯାଉଛନ୍ତି ଚଳି। ମହାସର୍ପ ରୂପେ ମିଳି ତାଙ୍କ ଆଗେ କଳି। ନଳ ନୃପତି ଚାହିଁଲେ ଯହୁଁ ସେ ସର୍ପକୁ। ବଦନ ବିସ୍ତାରୀ ସର୍ପ ଗିଳିଲା ନଳଙ୍କୁ। ଚରଣ ଠାରୁ ଜଳନ୍ତେ କଟି ପରିଜନ୍ତେ। ହାପ୍ରିୟା କହି ଚିନ୍ତିଲେ ନଳ ହୃଦଗତେ। ଶୁଣି ସର୍ପ ବୋଲେ ତୁହି କି କଥା କହିଲୁ। ପୁରୁଷ ହଇଣ ତୁହି ସ୍ତ୍ରୀକୁ ଡାକିଲୁ। ବିଚକ୍ଷଣ ପୁରୁଷ ତୁ ଅଟୁ ମହାରାୟ। ବିଚକ୍ଷଣ ପୁରୁଷ ତୁ
ନାହିଁ ମନେ ଭୟ। ଏ ଆଗତ ଗ୍ରନ୍ଥ କହି ଥିଲେ ବାଲ୍ମୀକ, ପାତାଳପୁରେ ଶୁଣିଲେ ଏହା ନାଗଲୋକ। ପରଶୁରାମ ପୃଥିବୀର ରାଜାଙ୍କୁ ସଂହାରି ପ୍ରବେଶ ହୋଇଲେ ସେହି ଅଯୋଧ୍ୟା ନଗରୀ। ପରଶୁରାମ ଦିଗ ବିଜେ ଶୁଣି ଅଜଶୀଷ, ରାଣୀଙ୍କ ମେଳେ ଲୁଚିଲେ ଧରି ସ୍ତ୍ରୀ ବେଶ। ସ୍ତ୍ରୀକରରେ ପରଶୁରାମ ଧରି ପଶୁଅସି, ବଳାତ୍କାରେ ଭିତରକୁ ନ ପାରିଲେ ପଶି। କୌଶଲ୍ୟା ରାଣୀ କି ସେ ଅଛନ୍ତି କୁଣ୍ଢାଇ, ତା ଦେଖି ପଶୁ ହସିଲେ ଟହ ଟହ ହୋଇ। ଏହି ରୂପେ ପରଶୁରାମ ଦଶରଥେ ଦେଖି, ବିନାଶନ କରି ପୁରେ ଚଳିଲେ ଉପେକ୍ଷୀ। ପୂର୍ବରୁ ଯେ କଥା ଅଛି ଏହି ପ୍ରକାର, ଦଶରଥ ସ୍ଥିରୀ ହୋଇ ପାଇଲା ନିସ୍ତାର। ତୁହି ଏବେ ଅବଳାକୁ କଲୁ ସୁମରଣ, ତୋତେ ଭକ୍ଷିବାର ମୋର ଭଲ ନୁହେଁ ଜାଣ। ଏହି ପ୍ରକାର ସର୍ପ ନଳକୁ କହିଲା, ଉଦ୍ଗାରି ପକାଇ ତାଙ୍କୁ ତହୁଁ ଚଳିଗଲା। ଏ ସମୟ ପୂର୍ବ ଦିଗୁ ବନ ପଡ଼େ ଅଗ୍ନି, ସେହି ଆଡ଼ ଶୁଭୁଅଛି ଆର୍ତ୍ତସ୍ୱରେ ଧ୍ୱନି। ପୁଣ୍ୟ ଶ୍ଳୋକ ନଳ ରାଜା ରକ୍ଷା କର ମୋରେ, ନ ରଖିଲେ ମରିବି ମୁଁ ଅନଳ ମଧ୍ୟରେ। ତା କରୁଣ ସ୍ୱର ଶୁଣି ନଳ ନର ରାଣ, ବୋଇଲେ କିଏ ସେ ମତେ ଡାକେ ପୁଣ ପୁଣ। ଶୁଣି ଫଣିପତି କହେ କରି ନିବେଦନ, ମୁଁ ଅନନ୍ତ ବାସୁକୀର ଭାଇ ହେ ରାଜନ। ନାରଦଙ୍କ ସାପେ ଅଙ୍ଗ ଅଚଳ ଅଟଇ, ବନ ପୋଡ଼ିଯାଏ ଏଥୁ ରଖ ନର ସାଇଁ। ତବ ରୂପ ଦେଖି ମୋର ଦଶା ହେଲା ଶେଷ, ସାପ ମୁକ୍ତ ହେବି ତୁମ୍ଭେ ମୋତେ କଲେ ସ୍ପର୍ଶ। ବିଳମ୍ବନ କରି ମୋତେ କରନ୍ତୁ ଉଦ୍ଧାର, ନ ରଖିଲେ ଅଗ୍ନି ମୋର ପୋଡ଼ିବ ଶରୀର। ଗିରି ତୁଲ୍ୟ ଦେଖି ମୋତେ ଆଶଙ୍କା ନ କର, ଆପଣ ଛୁଇଁଲେ ଦେହ କ୍ଷୁଦ୍ର ହେବ ମୋର। ଶୁଣି ନଳ ତାଙ୍କୁ ଯଉଁ ହସ୍ତରେ ଧଇଲେ, ଆଜିଠାରୁ ତୁମ୍ଭ ସଖା ହେଲି ସର୍ପ ବୋଲେ। କରିବି ତୁମ୍ଭର ମୁହିଁ ଏକ ଉପକାର, ଏହିଠାରୁ କୋଳ କରି ନିଅ କିଛି ଦୂର। 10 ପାଦ ଏହିଠାରୁ ଗଣି ମୋତେ ନିଅ, 10 ପାହୁଣ୍ଡ ଚଳିଲେ ଗଣି ନର ରାୟ। 10 ଡାକ ପୁଣି ସର୍ପ ଦଂଶିଲା ନଳକୁ, ଛାଡ଼ିଣ ଅନ୍ତର ରାଜା ହୋଇଲେ ତାହାକୁ। ବୋଇଲେ ରେ ସର୍ପ ଜାତି ସ୍ୱଭାବ ତୋର, ଉପକାରୀ ଲୋକେ ଦଂଶ ଦୋଷ ନାହିଁ ତୋର। ଦୟା ବହି ତୋର ମୁଁ କଲି ଉପକାର, ତା ବଦନେ ମିତ୍ରେ ଦେଲୁ ଏହି ପୁରସ୍କାର। ଆପଣା ଶ୍ୱଶୁରପୁରେ ଯେବେ ପ୍ରବେଶିବେ, ମୋତେ ସୁମରିଲେ ନିଜ ରୂପକୁ ପାଇବେ। ଋତୁପନ ରାଜା ଘରେ ସାରଥି ହୋଇବ, ଅଳ୍ପ ଦିନେ ଭାର୍ଯ୍ୟା ପୁତ୍ର ଦୁହିତା ପାଇବ।
ପୁନରପି ରାଜେ ଯାଇ ହେବ ନରପତି। ଏହା କହି ବସ୍ତ୍ର ଏକ ଦେଲାଟ ଝଟତି। ନ କରାନ୍ତୁ ଦୁଃଖ ମନେ ହେ ନର ଈଶ୍ୱର, ମଦଂସନ ଆପଣଙ୍କ ହେବ ଉପକାର। ଏହା କହି ସର୍ପ ତହୁଁ ହେଲା ଅନ୍ତର୍ଧ୍ୟାନ। ନଳ ରାଜା ସେହିଠାରୁ କରିଲେ ଗମନ। କିଛି ଦୂରେ ଅଷ୍ଟବକ୍ର ଋଷିଙ୍କି ଦେଖିଲେ, ବେନିକର ଯୋଡ଼ି ତାଙ୍କ ଚରଣ ନମିଲେ। ଆଶୀର୍ବାଦ କରି ଋଷି ପୁଛିଲେ ତାହାଙ୍କୁ, ସବୁ କଥା ଫେଡ଼ି ରାଜା କହିଲେ ଋଷିକୁ। ପଶା ଖେଳେ ରାଜ୍ୟ ଧନ ସକଳ ହରାଇ, ବନେ ବନେ ବୁଲୁଥିଲି ଭାରି ଯାକୁ ନେଇ। ଏକ ଦିନେ ଶୋଇଥିଲା ଏ ବନ ମଧ୍ୟରେ, ତାକୁ ତେଜି ବୁଲି ବୁଲି ଭାଳୁଛି ମନରେ। କି କରିବି କାହିଁ ଯିବି ତା ଦେଖା ପାଇବି, ନ ପାଇଲେ ତାହା ଲାଗି ଜୀବନ ତେଜିବି। ରାଜା ମନ ଭାବ ଜାଣି ବୋଇଲେ କଜତି, ନ କର ସନ୍ତାପ ରାଜା ବୋଇଲେ କଜତି। ଅଳ୍ପ ଦିନେ ହେବ ତୁମ୍ଭ ଦୁଃଖ ବିମୋଚନ, ଅବଶ୍ୟ ପାଇବ ଭାର୍ଯ୍ୟା ପୁତ୍ର ରାଜ୍ୟ ଧନ। ନଳ ବୋଇଲେ ମଙ୍ଗ ଭୁଜଙ୍ଗ ଦଂଶିଲା, ମୋହର ରୂପକୁ ସେହୁ ବିରୂପ କରିଲା। ବୋଇଲେ ରୂପେ ଯାଅ ଅଯୋଧ୍ୟା ନଗର, ସାରଥି ହୁଅ ତୁ ଯାଇ ଋତୁପର୍ଣ୍ଣଙ୍କର। ରାଜା ବାକ୍ୟ ଅଷ୍ଟବକ୍ର କହିଲେ ମନ୍ତ, ସର୍ପ ଯାହା କହିଅଛି ଏ କଥା ଯଥାର୍ଥ। ଅଯୋଧ୍ୟାକୁ ଗଲେ ତୁମ୍ଭ ଦଶା ପାଲଟିବ, ସେହିଠାରୁ ଚଳ ଏବେ ଆହେ ନରଧବ। ନଳ ତାହାଙ୍କ ପୋଛିଲେ କେଉଁ ବାଟେ ଯିବି, ଭଲ ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇବି। ଅଷ୍ଟବକ୍ର ବୋଇଲେ କ ନଳ ନୃପତିଙ୍କୁ, ଏକ ମୁଖେ ଯାଅ ତୁମ୍ଭେ ଉତ୍ତର ଦିଗକୁ। ଶୁଣିଣ ନଳ ତାହାଙ୍କୁ ପ୍ରଣାମ କରିଣ, ଧୀରେ ଧୀରେ ସେହିଠାରୁ କରିଲେ ଗମନ। ଦମୟନ୍ତୀ ଗୁଣ ଶୁଣି ସର୍ବଦା କାନ୍ଦନ୍ତି, ହା ପ୍ରିୟ ତୋତେ ଛାଡ଼ିଲି ମୁଁ ଅଜ୍ଞାନମତି। ନବଦିବସେ ବସନ୍ତ ଚକ୍ରବର୍ତ୍ତୀ ଦେଶେ, ପ୍ରବେଶିତ ହିଁ ଭ୍ରମିଲେ ପତ୍ନୀର ଉଦ୍ଦେଶ୍ୟ। ସ୍ତ୍ରୀ କୋଳେ ଧନ୍ୟା ତୁହି ଆଗ ଦମୟନ୍ତୀ, ମୁଁ ତତେ ଛାଡ଼ି ଅଇଲି ଧିକ ମୋର ମତି। ସୂର୍ଯ୍ୟବଂଶେ ଜନ୍ମ ହୋଇ ଅଲାଜୁକ ମୁହିଁ, ନିର୍ଲଜ ଆତ୍ମା ମୋହର କିମ୍ପା ଛାଡ଼ୁ ନାହିଁ। ପୁଣି ବିଚାରନ୍ତି ଝାସ ଦେବଇଁ ପ୍ରୟାଗେ, ଧିକ ଧିକ ପ୍ରାଣ କହି ଯାନ୍ତି ବନ ମାର୍ଗେ। ଯାଉଁ ଯାଉଁ ବନେକ ବ୍ୟାଘ୍ରକୁ ଭେଟିଲେ, ତା ବିକ୍ରମ ମୂର୍ତ୍ତି ଦେଖି ତା ପାଶକୁ ଗଲେ। ତାହାକୁ ଦେଖି ବୋଇଲେ ଖାଅ ମତେ ତୁହି, ରାଜା କଥା ଶୁଣି ସେହୁ ଗଲାଡ଼ ହୋଇ। ଚଳନ୍ତି ରାଜା ଧବଳ ମୁଖୀ ନଦୀ ତଟେ, ଅଯୋଧ୍ୟା ନଗର ବସଇ ତାହାର ନିକଟେ।
ଋତୁପର୍ଣ୍ଣ ନେପାଳକୁ ଯୁଦ୍ଧ କରିଗଲା। ପଦ୍ମେ କରଥି ପଦ୍ମ ହସ୍ତିରେ ଥିଲା। ଯୁଦ୍ଧ କରନ୍ତେ ତେକ ମଲେ ତହିଁ ଥାଟ। ଋତୁପର୍ଣ୍ଣ ପକାଇଣ ଆସେ ବଣ ବାଟ। ବନସ୍ତେ ପଳାଏ ରାଜା ଏକା ରଥ ଗୋଟି। କାଶୀ ନଦୀ କୂଳେ ନଳ ତାହାକୁ ଯେ ଭେଟି। ପଚାରିଲେ ନଳ ତାକୁ ତୁମ୍ଭେ ଅଟକିଏ। ସେ ବୋଲେ ମୁଁ ଋତୁପର୍ଣ୍ଣ ଅଯୋଧ୍ୟାର ରାଏ। ପରରାଷ୍ଟ୍ରରେ ମୋହର ହେଲା ଦଣ୍ଡ ଭଗ୍ନ। ତେଣୁ ଭୟ ରାଜ୍ୟକୁ ମୁଁ କରେ ପଳାୟନ। ନଳ ବୋଲେ ଭୟ ତେଜ ହେବି ତ ସାରଥି। ଏକ ନିମିଷେ ଜିଣିବୁ ତୁହି ସେ ଭୂପତି। ବାହୁକ ନାମ ମୋହର ଶୁଣ ନରପତି। ଅଶ୍ୱିନୀ କୁମାରଙ୍କ ମୁଁ ଅଟେ ପଣ ନାତି। ହେ ରାଜା ଉତ୍ତମ ରୂପେ ଜାଣ ରଥ ବାହି। ମୋହର ଥିଲେ ତୋହର ପରାଜୟ ନାହିଁ। ଏହା ଶୁଣି ଋତୁପର୍ଣ୍ଣ ନଳେ କଲେ ପୂଜା। ବାହା ମୋର ରହୁବର ବୋଲନ୍ତେ ସେ ରାଜା। ସେହିଠାରେ ନଳ ତାର ହୋଇଣ ସାରଥି। ରାଜାଙ୍କ ରଥ ବାହିଲେ ପବନ ଝଟତି। ପଥେ କେତେ ବିଦ୍ୟା ଶିକ୍ଷା ତାକୁ ଦେଲେ ନଳ। ତତକ୍ଷଣେ ସାଧ୍ୟ କରି ବୋଲେ ମହିପାଳ। ସାଧୁ ସାଧୁ ସୁତ ତୁମ୍ଭେ ଅଟ ମହାଯୋଧି। ମୋତେ ଶିଖାଇଣ ଦେଲେ ଅସ୍ତ୍ର ମନ ଭେଦି। ତୁମ୍ଭ ଯୋଗେ ପାରିବି ମୁଁ ଧ୍ୱଂସୀ ଶତ୍ରୁ ବଳ। ବିଳମ୍ବନ କର ରଥ ଚଳାୟ ଚଞ୍ଚଳ। ଶୁଣି ନଳ ଚଳାଇଲେ ଶୁନେ ରଥ ଗୋଟି। ପଥେ ନେପାଳ ରାଜାକୁ ଋତୁପର୍ଣ୍ଣ ଭେଟି। ରଣ ଜୟ କରି ଯାଏ ନେପାଳ ରାଜନ। ଆଗେ ଉଗାଳିଲା ପୁଣି ତାକୁ ଋତୁପର୍ଣ୍ଣ। ରୁଦ୍ରପାଦ ନାମ ଅଟେ ନେପାଳ ରାଜନ। ଯାଉଥିଲା ଘେନି ନବ ସାଗର ସୈନ। ଋତୁପର୍ଣ୍ଣ ମନ ଭେଦି ସରକୁ ପେଶିଲେ। ସେ ପ୍ରହାରେ ସର୍ବ ସୈନ୍ୟ ଭୂତଳେ ଲଟିଲେ। ସୈନ୍ୟ ପଡୁ ପଳାଇଲା ତହୁଁ ରୁଦ୍ରପାଦ। ଖଡ଼ଗେ ଋତୁପର୍ଣ୍ଣ କଲା ତାର ଶିର ଛେଦ। ରୁଦ୍ରପାଦ ଶିର କାଟି ଚକ୍ଷୁର ପଲକେ। ପ୍ରବେଶ ହୋଇଲା ଯାଇ ନେପାଳ କଟକେ। ବହୁ ଧନ ରତ୍ନ ମାନ ପୁରାଇଣ ରଥ। ଅଯୋଧ୍ୟାରେ ପରବେଶ ହେଲେ ନରନାଥ। ରାଜେ ରାଜେ କଲେ ବହୁ ଉତ୍ସବ ନରେଶ। ବାହୁକକୁ ଦେଲେ ରାଜା ବହୁ ପୌରୁଷ। ବହୁ ସମାଦର କରି ନିଜକୁ ରଖିଲେ। ସ୍ନାନାଦି ଭୋଜନ ଆଦି ତାଙ୍କୁ କରାଇଲେ। ପୁଛା କଲେ ତଦ ପରେ ଅଯୋଧ୍ୟାର ରାଏ। ଦିଅ ପରିଚୟ ମତେ ତୁମ୍ଭେ ଅଟକିଏ। ନଳ କହିଲେ ନିଷଧ ରାଜାଙ୍କ ସାରଥି। ବାହୁକ ମୋହର ନାମ ଶୁଣ ନରପତି। ଆଉ ଏକ ମହାବିଦ୍ୟା ଜାଣିଛି ରାଜନ। ବିନା ଅଗ୍ନି ଜାଳି କରି ପାରିବି ରନ୍ଧନ। ଏମନ୍ତ ଶୁଣି ଆଶ୍ୱାସୀ କହିଲେ ନରେଶ। ଯାହା ଚାହିଁବ ତା ଦେବି
ରହ ମୋର ପାଶ। ମୋ ସପାଳଙ୍କ ପରେ ତୁମ୍ଭେ ହେବ ଶ୍ରେଷ୍ଠ। ସବୁଦିନ ରହିଥିବ ମୋହର ନିକଟ। ଏହା ଶୁଣି ନଳ ରାଜା ରହିଲେ ସେଠାରେ। ଦିବସ ରଜନୀ ନିଦ୍ରା ନ ଆସେ ନେତ୍ରରେ। ଅନ୍ନ ଜଳ ନ ରୁଚଇ ପତ୍ନୀ କି ସୁମରି। କାହିଁ ଗଲ ପ୍ରାଣ ପ୍ରିୟେ ରହିଛ କିପରି। କିସ କରୁଥିବ ସହି ମୋହର ବିହୀନେ। ଅନାହାରେ ନିରାହାରେ ଥିବ କି ଜୀବନେ। କେତେ କାନ୍ଦୁଥିବ ପ୍ରିୟା ମୋତେ ନ ଦେଖିଣ। କେଡ଼େ କୁକର୍ମ କଲି ମୁଁ ନିଷ୍ଠୁର ସେ ପ୍ରାଣ। ଭୟଙ୍କର ସିଂହ ବ୍ୟାଘ୍ର ନିର୍ଜନ ବନସ୍ତେ। ଏକାକିନୀ ବଞ୍ଚୁଥିବ ବନେ ସେ କେମନ୍ତେ। ପତିଭକ୍ତା ଅନୁରକ୍ତା ମୋଠାରେ ସତତ। ତୁମ୍ଭଙ୍କୁ ଛାଡ଼ି ରହିଛି ହୋଇ ମୃତବତ। ଏ ରୂପେ ଗୁଣ ବାହୁନି କାନ୍ଦନ୍ତି ନୃପତି। ଶୁଣ ଯୁଧିଷ୍ଠିର ତୁମ୍ଭେ ହୋଇ ଏକମତି। ଏଥୁ ଅନ୍ତେ ଭୀମସେନ ଦମୟନ୍ତୀ ପିତା। ଭାର୍ଯ୍ୟା ସହ ନଳ ବନେ ଯିବାର ବାରତା। ଦୂତମାନଙ୍କ ମୁଖରୁ ଶୁଣି ନରବର। ରାଣୀ ସହ ଶୋକ କଲେ ହୋଇଣ କାତର। ପୁନରପି ଧୈର୍ଯ୍ୟ ଧରି ଭୀମ ନରପତି। ସହସ୍ର ସହସ୍ର ଦ୍ୱିଜ ଡକାଇଣ କତି। ବୋଇଲେ ତାହାଙ୍କୁ ତୁମ୍ଭେ ଯାଇ ଏହି କ୍ଷଣ। ନଳ ଦମୟନ୍ତୀ ଦୁଇ କର ଅନ୍ୱେଷଣ। ପାଇଣ ତାହାଙ୍କ ବାର୍ତ୍ତା ଯେ ଆସି କହିବ। ରତନ ଭୂଷଣ ଦେବୀ ଇଚ୍ଛା ମୋତେ ନେବ। ଏମନ୍ତ କହିଲେ ଯହୁଁ ଭୀମ ନର ସାଇଁ। ସୁଦେବ ଦେବ ଯେ ବସୁ ବିଷ୍ଣୁ ଚାରି ଭାଇ। ଏମାନେ କହିଲେ ରାଜା ଦିଅନ୍ତୁ ଆଦେଶ। ଆମ୍ଭେମାନେ ଖୋଜି ଯିବୁ ବୋଲି ଦେଶ ଦେଶ। ସେମାନଙ୍କ କଥା ଶୁଣି ରାଜା ଆଜ୍ଞା ଦେଲେ। ଦେଶେ ଦେଶେ ବୁଲି ତୁମ୍ଭେ ଖୋଜ ହଂସ କଳେ। ଏହା କହି ଧନ ରତ୍ନ ଆବର ବସନ। ବ୍ରାହ୍ମଣ ମାନଙ୍କୁ ଦେଇ ପେଶିଲେ ରାଜନ। ରାଜାଙ୍କ ଠାରୁ ବ୍ରାହ୍ମଣେ ଧନ ରତ୍ନ ପାଇ। ଖୋଜି ଖୋଜି ବୁଲିଲେ ସେ ନଗରେ ନଗରେ ଯାଇ। ବନ କନ୍ଦର ପର୍ବତ ଖୋଜନ୍ତି ବୁଲିଣ। କେଉଁ ସ୍ଥାନ ନ ଛାଡ଼ନ୍ତି ତିଳେକ ପ୍ରମାଣ। ସୁଦେବ ନାମରେ ଦ୍ୱିଜ ଭ୍ରମି ନାନା ଦେଶ। ସୁବାହୁ ରାଜାର ପୁରେ ହୋଇଲା ପ୍ରବେଶ। ଖୋଜଇ ସେଠାରେ ବିପ୍ର ବୋଲି ଚୌକତି। ପୁଛେ ଦମୟନ୍ତୀ ଏହି ରାଜେ କି ଅଛନ୍ତି। ପୁଛନ୍ତେ ମନ୍ତ କଥା ତହିଁ ଗୋଳ ହେଲା। ସୁବାହୁ ରାଜାର ଦାସୀ ଦାଣ୍ଡେ ଶୁଣିଗଲା। ପୁର ମଧ୍ୟ ଯାଇ ବୋଲେ ଗୋଟିଏ ବ୍ରାହ୍ମଣ। ପୁଛେ ଦମୟନ୍ତୀ ଏଥି ଅଛି କେହି ଜାଣ। ଦାସୀ ମୁଖ ଦମୟନ୍ତୀ ଶୁଣିଏ ବାଣିକି। କେ ଖୋଜେ ବୋଲି ଅଇଲେ ଦେଖିବା ପାଇଁ କି। ନଗର ଲୋକ ଠାରୁ ଦ୍ୱିଜ ଶୁଣନ୍ତି ଏପରି। ସୈରେନ୍ଦ୍ରୀ ନାମେ ନାରୀଏ ଅଛି ରାଜପୁରୀ। ସେ କଥା ଶୁଣିଣ ଦ୍ୱିଜ ରାଜାଙ୍କ ନବର।
ଦୁଆରେ ପ୍ରବେଶ ହେଲେ ଜାଇଣ ସତର। ତେଣେ ସୁନନ୍ଦ ସହିତେ ବୈଦର୍ଭୀ ଆସନ୍ତେ। ସୁଦେବ ଦ୍ୱିଜ ଦେଖିଲେ କାହିଁ ତାଙ୍କୁ ନେତ୍ରେ। ଚନ୍ଦ୍ରାବଳୀ ବିଳାସ ଆଖି ଦୀର୍ଘ ମୁକ୍ତ କେଶ। ଚାରୁ ପିନ ପୟ ଧରା ସୁନାସା ସୁବେଶ। ପଦ୍ମବନ କରିବର ମନ୍ଥିଲେ ଯେ ସନେ। ଶୋଭାହୀନା ଦମୟନ୍ତୀ ଦିଶନ୍ତି ତେସନେ। କ୍ଷିତି ମଧ୍ୟ ନାହିଁ କେହି ଏ ରୂପେ ସୁଷମା। ଏହି ସୈରିନ୍ଦ୍ରୀ ହେବେ ବିଦର୍ଭ ଯେ ଚନ୍ଦ୍ରମା। ସ୍ୱାମୀ ବିଚ୍ଛେଦରେ କୃଷା ବିଦନ ବଦନେ। ଏହା ଦେଖି ତାଙ୍କ ପାଶେ ମିଳେ ଦ୍ୱିଜମଣି। ଭଲ ରୂପେ ଚିହ୍ନି ଭଇମି ସୁଦେବ ପୋଷାକୁ। ଇଚ୍ଛା ପରିତ୍ୟାଗ କରି ଡାକିଲେ ପାଶକୁ। କୁଳ ବିପ୍ର ଜାଣି ତାଙ୍କ ପାଦେ ପ୍ରଣମିଲେ। ଅତି ଉଚ୍ଚରେ କାନ୍ଦିଣ ଧରାରେ ଲୋଟିଲେ। ସୈରିନ୍ଦ୍ରୀ ଦଶା ଦେଖିଣ ସୁନନ୍ଦା ନୟନେ। କୁଣ୍ଢାଇ ଶାନ୍ତି ବରିଲେ ମଧୁର ବଚନେ। ଶୋକ ସମ୍ଭାଳ ହୋଇ ପୁଛେ ଦମୟନ୍ତୀ। ବିଦର୍ଭ ଦେଶ ଲୋକେ ତ କୁଶରେ ଅଛନ୍ତି। ସୁଖେ ରହି ଅଛନ୍ତି ତ ମୋ ପୁତ୍ର ଦୁହିତା। କୁଶଳେ ଅଛନ୍ତି ମୋର ପିତା ମାତା। କୁଶଳେ ଆସି ଅଛନ୍ତି ମୋଠାକୁ ଆପଣ। ଏହା ଶୁଣିନ ତାହାକୁ ବୋଇଲେ ବ୍ରାହ୍ମଣ। ପୁତ୍ର କନ୍ୟା ଦୁଇ ତବ କୁଶଳେ ଅଛନ୍ତି। ତୁମ୍ଭ ଶୋକେ ପିତା ମାତା ପ୍ରାଣେ ମାତ୍ର ଅଛନ୍ତି। ତୁମ୍ଭ ଅନ୍ୱେଷଣେ ପିତା ବହୁ ଦ୍ୱିଜବର। ଚାରି ଦିଗେ ପେଶିଛନ୍ତି ପାଇଲେ ଖବର। ତେବେ ଜାଣ ଆଗ ମାତ ଜୀବନ ରଖିବେ। ନ ପାଇଲେ ମାତା ପିତା ନିଶ୍ଚୟ ମରିବେ। ତୁମ୍ଭ ହେତୁ ବୋଲି ମୁହିଁ ଦେଶ ଦେଶାନ୍ତର। ଏଠାରେ ଦେଖିଲି ଧନ୍ୟ ଭାଗ୍ୟ ମା ମୋହର। ଗଲେ ତାଙ୍କୁ କହି ଏବେ କରାଇବି ସୁଖୀ। ଆଉ କଦାପି ମନରେ ନ ହୁଅନ୍ତୁ ଦୁଃଖୀ। ଏହା ଶୁଣି ଦମୟନ୍ତୀ ବିକଳେ କାନ୍ଦିଲେ। ବନେ ଶୋଇଥିଲେ ନାଥ କାହିଁ ଛାଡ଼ିଗଲେ। ତାଙ୍କୁ ଖୋଜି ଖୋଜି ହେଲି ବାତୁଳି ପରାଏ। ରାଜମାତା ଦେଖି ମତେ ହୋଇଲେ ସଦଏ। ବୋଧ ଦେଲେ ତୁମ୍ଭ ପତି ଆଣିବ ଖୋଜାଇ। ସେ ହେତୁରୁ କିଛି ଦୁଃଖ ପାସରିଛି ମୁହିଁ। ସ୍ୱାମୀଙ୍କର କୁଶଳ କି ଜାଣ ବିପ୍ରବର। କିପରି ବାର୍ତ୍ତା ପାଇଲେ ମୋହର ପ୍ରିୟର। ସୁଦେବ ବୋଲେ ନ ଜାଣେ ତୁମ୍ଭ ସ୍ୱାମୀ କଥା। ଦୂତ ମୁଖ ପିତା ଏବେ ପାଇଥିବେ ବାର୍ତ୍ତା। ଭୋମାତ ବିଦର୍ଭ ଦେଶେ ଚାଲ ଏବେ ଯିବା। ତୁମ୍ଭଙ୍କୁ ତହିଁ ଛାଡ଼ିଣ ନଳଙ୍କୁ ଖୋଜିବା। ଏହିପରି କଥାବାର୍ତ୍ତା ରାଜମାତା ଶୁଣି ବିପ୍ରପାଶେ ପରବେଶୀ ପୁଛିଲେ ସେ କ୍ଷଣି। କାହାର ତ ନୟା ଏହି କାହାର ଘରଣୀ। କି କାରଣେ ସ୍ଥାନ ଭ୍ରଷ୍ଟା ହେଲା ଏ ତରୁଣୀ। ଯେବେ ତୁମ୍ଭେ ଜାଣ ଏହା କୁହ ଦ୍ୱିଜବର। ଶୁଣିନ ସୁଦେବ ତାଙ୍କୁ ଦେଲେ ଉତ୍ତର। ବିଦର୍ଭ ଈଶ୍ୱର ଭୀମ ରାଜାଙ୍କର ସୁତା।
ପୁଣ୍ୟଶ୍ଳୋକ ନଳଙ୍କର ଅଟନ୍ତି ବନିତା। ୟାଙ୍କ ସ୍ୱାମୀ ରାଜ୍ୟ ଧନ ପୋଷାରେ ହାରିଲେ, ଅରଣ୍ୟ ପଶିଲେ ଏକା କେହି ନ ଜାଣିଲେ। ୟାଙ୍କ ହେତୁ ସହସ୍ର ସହସ୍ର ଦ୍ୱିଜ ଗଜ ଜାଣ, ଦେଶ ଦେଶାନ୍ତରେ ଖୋଜି କରନ୍ତି ଭ୍ରମଣ। ମୋର ଭାଗ୍ୟ ତୁମ୍ଭ ଘରେ ଦେଖା ଯେ ପାଇଲି, ଭୁରୁ ମଧ୍ୟ ତିଳ ଚିହ୍ନ ଦେଖି ମୁଁ ଚିହ୍ନିଲି। ବିଶେଷତଃ କ୍ଷିତି ମଧ୍ୟ ନାହିଁ ୟାଙ୍କ ସରି, କାନ୍ତ କାନ୍ତ ଏ ଦୁହିଁଙ୍କି ଉପମା ତ୍ରିପୁରୀ। ଏହା ଶୁଣି ରାଜମାତା ଅତି ହରଷରେ, ଦମୟନ୍ତୀ କୋଳେ ଧରି ଆନନ୍ଦାଶ୍ରୁ ଝରେ। ଏତେ ଦିନେ ଗୁପ୍ତ ଭାବେ ରହି ମୋର ଘରେ, ପରିଚୟ ନ ଦେଲୁ ମା କେଉଁ କାରଣରେ। ତୁମ୍ଭର ଜନନୀ ଅଟେ ମୋହର ଭଉଣୀ, ସୁଦାମାନର ପତିଙ୍କ ଆମ୍ଭେ ଯେ ଦୁଲଣୀ। ବୀରବାହୁ ମୋର ପତି ଭୀମ ତୁମ୍ଭ ପିତା, ସେ କାରଣ ତୁ ହି ମୋର ଭଗିନୀ ଦୁହିତା। ଏହି ରାଜ୍ୟ ଧନ ତୁ ହି ନିଜ ପରିମାଣ, ଏହା କହି ବୈଦର୍ଭୀକି କରିଲେ ସମ୍ମାନ। ଶୁଣି ଦମୟନ୍ତୀ ତାଙ୍କୁ ପ୍ରଣାମ କରିଲେ, ଅତି ବିନୟ ଭାବରେ ସକଳ କହିଲେ। ପିତା ମାତା ହୀନ ମୋର ଦୁଇ ଶିଶୁ ଛନ୍ତି, ଜନକ ଜନନୀ ପୁଣି ଦୁଃଖିତେ ଅଛନ୍ତି। ଆଜ୍ଞା କରି ପିତା ରାଜ୍ୟେ କରିବି ଗମନ, ଶୁଣି ରାଜମାତା ଆଜ୍ଞା ଦେଲେ ସେହି କ୍ଷଣ। ପୁତ୍ର ଠାରୁ ରାଜମାତା ଘେନି ଅନୁମତି, ଦମୟନ୍ତୀ ସଙ୍ଗେ ଦେଲେ ବହୁତ ସମ୍ପତ୍ତି। ଦୋଳରେ ଚଢ଼ାଇ ତାଙ୍କୁ ବହୁତ ଆଦରେ, ସେହି ଦିନ ପଠାଇଲେ ବିଦର୍ଭ ନଗରେ। ଦମୟନ୍ତୀ ପିତ୍ରାଳୟେ ହୋଇ ଉପସ୍ଥିତ, ଜ୍ଞାତି ବନ୍ଧୁଗଣ ସଙ୍ଗେ କରିଲେ ସାକ୍ଷାତ। ଜ୍ଞାତି ବନ୍ଧୁଗଣ ମଧ୍ୟ ଆନନ୍ଦ ମନରେ, ଗ୍ରହଣ କଲେ ତାଙ୍କୁ ମହାଶୟ।